ପିଲାମାନେ ଆଜି ଆମେ ହର୍ଷ ଉକାର ଯୋଗ ଶବ୍ଦ ପଢ଼ିବା। ତୁମେମାନେ ମୋ ସହିତ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ହର୍ଷ ଉକୁ ଖରେ ହର୍ଷ ଉଖୁ ଗରେ ହର୍ଷ ଉଗୁ ଘରେ ହର୍ଷ ଉଘୁ ଚରେ ହର୍ଷ ଉଚୁ ଛରେ ହର୍ଷ ଉଛୁ ବର୍ଗେ ଜରେ ହର୍ଷ ଉଜୁ ଝରେ ହର୍ଷ ଉଝୁ ଟରେ ହର୍ଷ ଉଟୁ ଠରେ ହର୍ଷ ଉଠୁ ଡରେ ହର୍ଷ ଉଡ଼ୁ ଢରେ ହର୍ଷ ଉଠୁ ମଧ୍ୟଣରେ ହର୍ଷ ଉଣୁ ତରେ ହର୍ଷ ଉତୁ ଥରେ ହର୍ଷ ଉଥୁ ଦରେ ହର୍ଷ ଉଦୁ ଧରେ ହର୍ଷ ଉଧୁ ଦନ୍ତନରେ ହର୍ଷ ଉନୁ ପରେ ହର୍ଷ ଉପୁ ଫରେ ହର୍ଷ ଉଫୁ ବରେ ହର୍ଷ ଉବୁ ଭରେ ହର୍ଷ ଉଭୁ ମରେ ହର୍ଷ ଉମୁ ଅନ୍ତସ୍ଥ ଜରେ ହର୍ଷ ଉଜୁ ରରେ ହର୍ଷ ଉରୁ ଳରେ ହର୍ଷ ଉଳୁ ବରେ ହର୍ଷ ଉବୁ ତାଲବେଶରେ ହର୍ଷ ଉଷୁ ମୁଦନେଶରେ ହର୍ଷ ଉଷୁ ଦନ୍ତେଶରେ ହର୍ଷ ଉଷୁ ହରେ ହର୍ଷ ଉହୁ କ୍ଷରେ ହର୍ଷ ଉଖିବୁ ୟରେ ହର୍ଷ ଉଇଉ ଲରେ ହର୍ଷ ଉଲୁ ତାଲବେଶରେ ହର୍ଷ ଇସି ତାଲବେଶରେ ହର୍ଷ ଉଷୁ ଶିଶୁ ଦନ୍ତେଶ ରରେ ହର୍ଷ ଉରୁ ସରୁ ତାଲବେଶରେ ହର୍ଷ ଉଷୁ ଭ ଶୁଭ ମରେ ହର୍ଷ ଉମୁ ଖ ମୁଖ ଦନ୍ତେଶରେ ହର୍ଷ ଉଷୁ ର ସୁର ମରେ ହର୍ଷ ଉମୁ ଦନ୍ତନରେ ହର୍ଷ ଇନି ମୁନି ପରେ ହର୍ଷ ଉପୁ ର ପୁର ଦନ୍ତେଶରେ ହର୍ଷ ଉଷୁ ର ସୁର ଲ ଘରେ ହର୍ଷ ଉଘୁ ଲଘୁ ଅନ୍ତସ୍ତ ଜ ଦରେ ହର୍ଷ ଉଦୁ ଯଦୁ ଦନ୍ତେ ସରେକରେ ସା ଧରେ ହର୍ଷ ଉଧୁ ସାଧୁ ଦନ୍ତେ ସରେ ହର୍ଷ ଉସୁ ଧରେ ଆକାରେ ଧା ସୁଧା ପ ତାଲବେ ସରେ ହର୍ଷ ଉସୁ ପଶୁ ତ ରରେ ହର୍ଷ ଉରୁ ତରୁ ରରେ ହର୍ଷ ଉରୁ ଚରେ ହର୍ଷ ଇଚି ରୁଚି ଭରେ ଦୀର୍ଘଇ ଭି ରରେ ହର୍ଷ ଉରୁ ଭିରୁ ଚରେ ଆକାରେ ଚା ରରେ ହର୍ଷ ଉରୁ ଚାରୁ ରୁ ତରେ ହର୍ଷ ଉତୁ ରୁତୁ କରେ ହର୍ଷ ଉକୁ କରେ ହର୍ଷ ଉକୁ ର କୁକୁର ପରେ ହର୍ଷ ଉପୁ ଳରେ ହର୍ଷ ଇଳି ଦନ୍ତେ ନ ପୋଳି ନ ଅ ଦନ୍ତେଶ୍ୱର ହର୍ଷ ଉଷୁ ର ଅସୁର ଦନ୍ତେଶ୍ୱର ହର୍ଷ ଉଷୁ ବର୍ଗେଜ ଦନ୍ତେ ନ ସୁଜନ ଚ ତରେ ହର୍ଷ ଉତୁ ର ଚତୁର ଆ କରେ ହର୍ଷ ଉକୁ ଳ ଆକୁଳ ମରେ ହର୍ଷ ଉମୁ କରେ ହର୍ଷ ଉକୁ ଟ ମୁକୁଟ କରେ ହର୍ଷ ଉକୁ ଳରେ ଦୀର୍ଘ ଇଳି ଦନ୍ତେ ନ କୁଳି ନ କରେ ହର୍ଷ ଉକୁ ଦନ୍ତେଶରେ ହର୍ଷ ଉଷୁ ମ କୁସୁମ ଅନ୍ତସ୍ଥ ଜରେ ହର୍ଷ ଉଜୁ ବ କ ଯୁବକ ପରେ ହର୍ଷ ଉପୁ ରରେ ହର୍ଷ ଉରୁ ମୁଦନେଶ ପୁରୁଷ ପରେ ହର୍ଷ ଉପୁ ଦରେକରା ମୁଧେଣ ପୁରାଣ ମରେ ହର୍ଷ ଉମୁ ର ଲରେ ଦୀର୍ଘଇଲି ମୁରଲୀ ମ ଧରେ ହର୍ଷ ଉଧୁ ର ମଧୁର କରେ ହର୍ଷ ଉକୁ ତାଲବେଶ ଳ କୁଶଳ ଫରେ ହର୍ଷ ଉଫୁ ଲ ବରେକରେ ବା ମୁଧଣରେ ଦୀର୍ଘଇଣୀ ଫୁଲ ବାଣୀ ଦନ୍ତେଶ ମରେ ହର୍ଷ ଉମୁ ଦରେକର୍ଦା ୟ ସମୁଦାୟ ନରେ ହର୍ଷ ଇନି ରରେ ହର୍ଷ ଉରୁ ପରେକରେ ପା ୟ ନିରୁପାୟ।
बिलुआ बड़ चतुर पैड बड़ मधुर बौल फुलर बास चहट चौपाश।